ସକାଳୁ ଉଠିନି ଦେଖିଲି ସକାଳ ହେଇଯାଇଛି। डिप्रेशन ପ୍ରାତଃ ସ୍ମରଣ କଲି, ମୁଣ୍ଡ ବାନ୍ଧିଲି, ଟିକେ ଅନେଇଲି, ତାପରେ ଶୋଇପଡ଼ିଲି। କୋଉଠି ଶୋଇଲି ହେଇପାରୁନଛି। ଉପର ଘର କାମ ଚାଲିଛି, 4 ଥର ଖାଇ ସିଡ଼ି ଚଢ଼ି ଚଢ଼ି ମୋର ଓଜନ କମିକି ମୋ ହାଡ଼ ହେଇଗଲି। ମତେ ଦେଖି ଭାଇନା ମାନେ ଏତେ ସ୍ପିଡ଼ରେ କାମ କରୁছে ଯେ ମୁଁ ହେଲେ ଆଜିଆ ସରିଯିବ ପରା। ଘର କାମ ତ ଏବେ ଚାଲିଛି, ହେଲେ ଭଡ଼ାଟିଏ ଆସିଲେ କି ନିୟମ ରଖିବି ମୁଁ ପୁରା ଏବେଠୁ ଲିଷ୍ଟ ବନେଇ ସାରିଲିଣି। ଦିନ ସାରା ତ ମୋର କିଛି କାମ ନଥାଉଛି, ହେଲେ ଏମିତି ଆକ୍ଟିଂ କରେ ଯେ ଯେମିତିକି ମୁଁ ଦେଶର ବଜେଟ୍ ତିଆରି କରୁଛି। ଛାତ କାମ ସରିଲା, ଏବେ ମୋ ବ୍ରେକଫାଷ୍ଟ ଆସିଲା। ଦୁନିଆ ଯୁଆଡ଼େ ଯାଉଛି ଯାଉ, ମୋ ପେଟ ପୂଜା ଆଗରେ ହଉ। हमारे यहाँ ऐसा ही होता है। ଇଲୋ ମାଲୋ, ଏ ବାହାରେ ଯେଉଁ ପ୍ରକାର ପବନ ହେଉଛି ମୋତେ ଲାଗୁଛି ସାଉଥ ଇଣ୍ଡିଆର ହିରୋ ବୋଧେ ଏଣ୍ଟ୍ରି ମାରୁଛି ଆଉ। खाओ माँ कसम। ପବନରେ ଆମ୍ବ ଝଡ଼ିଲା ଯେ ମୋ ଭାଗ୍ୟ ଦେଖ, ଲୋକେ ସବୁ ଗୋଟେଇ ଗୋଟେଇ ପେଟେ ଖାଇଦେଲେ, ଆଉ ମୋ ପାଇଁ ଖାଲି ଚୋପା ଗଣ୍ଡେ ଅଛି। जलवा है हमारा। ସବୁ ଆମ୍ବ ତ ସେମାନେ ଚାଟି ପୁଚି ଖାଇଦେଲେଣି, ମୁଁ କୁରକୁରି ଆଉ ନାନି ପାପ ଖାଇଲି।